ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ମନୋଜ ଦାସଙ୍କର କ୍ଷୁଦ୍ର ଗଳ୍ପ ମଧ୍ୟରାତ୍ରିର ପରୀକ୍ଷା। ପ୍ରବୀଣ ଅଧ୍ୟାପକ ମହୋଦୟ ଜ୍ଞାନବିଜ୍ଞାନ ଦର୍ଶନ ଓ ଆଧ୍ୟାତ୍ମିକତାର ଗୁଢ଼ ତତ୍ତ୍ୱମାନ ଯେଭଳି ସରଳ ସୁନ୍ଦର ଭାବରେ ବୁଝାଇ ପାରୁଥିଲେ, ସେସବୁର ମହତ୍ଵ ହ୍ରାସ ନ କରି ତାହା ବାସ୍ତବିକ ବିସ୍ମୟଜନକ। ଅବସର ନେବା ପରେ ତାଙ୍କୁ ବିଭିନ୍ନ ପ୍ରତିଷ୍ଠାନ ଭାଷଣ ଦେବା ନିମନ୍ତେ ନିମନ୍ତ୍ରଣ କରିବାକୁ ଲାଗିବେ, ଏହା ଥିଲା ସ୍ୱାଭାବିକ। ଅଧ୍ୟାପକ ସେସବୁ ନିମନ୍ତ୍ରଣ ଯଥାସମ୍ଭବ ରକ୍ଷା କରୁଥାନ୍ତି। କ୍ରମେ ତାଙ୍କର ବକ୍ତୃତା ପାଇଁ ଅଧିକରୁ ଅଧିକ ଶ୍ରୋତା ଆକୃଷ୍ଟ ହେଉଥାନ୍ତି, ସମସ୍ତେ ମୁଗ୍ଧ ହେଉଥାନ୍ତି। ତାଙ୍କ ପ୍ରତି ଶ୍ରଦ୍ଧାଶୀଳ ତାଙ୍କର ଜଣେ ପୂର୍ବତନ ଛାତ୍ର ତାଙ୍କର ସହକାରୀ ଭଳି କାମ କରିବାକୁ ସ୍ୱତଃସ୍ଫୁତ ଭାବରେ ଆଗଭର ହେଲେ। ଯୁବକଟି ସେ ଦୂର ଦୂରାନ୍ତର ଗଲେ ତାଙ୍କ ସହ ଯାଆନ୍ତି, ତାଙ୍କ କାଗଜପତ୍ର ଲୁଗାପଟା ଠିକ୍ଠାକ୍ କରି ରଖନ୍ତି, ସେ କ'ଣ ଖାଇବେ ନ ଖାଇବେ ସେ କଥା ଦେଖନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ଯେପରି ଅତ୍ୟନ୍ତ ଭାରି ହୋଇନଯିବ ସେଥିପ୍ରତି ମଧ୍ୟ ସେ ଦୃଷ୍ଟି ଦିଅନ୍ତି। ସେସବୁ କରିବା ଭିତରେ ସେ ବୁଝୁଥାନ୍ତି ବାସ୍ତବିକ ଲୋକେ ଅଧ୍ୟାପକ ମହୋଦୟଙ୍କୁ ଗଭୀର ଶ୍ରଦ୍ଧା କରନ୍ତି। ଦିନେ ଯୁବକ ଜଣକ ଅଧ୍ୟାପକଙ୍କୁ ଏକାନ୍ତରେ କହିଲେ, ଆଜ୍ଞା ମୋର ଗୋଟିଏ ନିବେଦନ ଅଛି। କ'ଣ? ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ଜୀବନ ଦର୍ଶନ ରହିଛି, ଲୋକେ ଆପଣଙ୍କ ପ୍ରତି ଗଭୀର ଅନୁରାଗ ପୋଷଣ କରନ୍ତି, ଆପଣ ଜଣେ ଗୁରୁ ବନିଯାଆନ୍ତୁ, ଶିଷ୍ୟ ସଂଗ୍ରହ କରନ୍ତୁ, ସେମାନଙ୍କ ଜରିଆରେ ଆପଣଙ୍କର ଜୀବନ ଦର୍ଶନ ସ୍ଥାୟିତ୍ୱ ଲାଭ କରିବ। ଅଧ୍ୟାପକ ହସିଲେ, କହିଲେ, ବାପା, ଲୋକଙ୍କ ଜିଜ୍ଞାସାର ଉତ୍ତର ମୁଁ ମୋର ସାଧ୍ୟ ଅନୁସାରେ ଦେଇଥାଏ, ମୁଁ ଯେଉଁ ବ୍ୟାଖ୍ୟା ଦିଏ ସେଥିରେ ମୋର ପୂର୍ଣ୍ଣ ବିଶ୍ୱାସ ଥାଏ। ଲୋକଙ୍କ ଭିତରେ ଜିଜ୍ଞାସା ବୋଧ ଜ୍ଞାନତୃଷ୍ଣା ଥାଏ ବୋଲି ସେମାନେ ତାକୁ ଗ୍ରହଣ କରନ୍ତି, ମୋ ପ୍ରତି ଶ୍ରଦ୍ଧା ଅନୁଭବ କରନ୍ତି। ମୋର ଭୂମିକା ସୀମିତ, ଗୁରୁ ହେଲା ଭଳି ଯୋଗ୍ୟତା ମୋର ନାହିଁ, ସେ ପାଇଁ ପ୍ରୟୋଜନ ଆଧ୍ୟାତ୍ମିକ ଉପଲବ୍ଧି, ପୁଣି ଅନ୍ୟ ଭିତରେ ସେ ଉପଲବ୍ଧିକୁ ସଞ୍ଚାର କରିବାର ଶକ୍ତି। ଯୁବକଙ୍କର ହୃଦବୋଧ ହେଲା ନାହିଁ, ଅଧ୍ୟାପକ ମହୋଦୟଙ୍କ ଜ୍ଞାନ ଓ ଗୁଣରାଶିର କିୟଦଂଶ ଥାଇ କେମିତି କେତେ ଲୋକ ଗୁରୁ ବନେଇ ଯାଉଛନ୍ତି ତାର ସେ ଉଦାହରଣ ଦେଲେ। ଜାଣେ ଅଧିକାର ନଥାଇ ଲୋକେ ଗୁରୁଗିରି କରନ୍ତି, ସେମାନଙ୍କ ଭିତରୁ କାହାରି କାହାରି ଭିତରେ ହୁଏତ ପ୍ରଥମେ ସାମାନ୍ୟ ଆଧ୍ୟାତ୍ମିକ ପ୍ରେରଣା ଥାଏ, କାଳକ୍ରମେ ତାହା ମଉଳିଯାଏ, ଯାହା ରହେ ତାହା ନିଚ୍ଛକ ଉଚ୍ଚାଭିଳାଷ। କିନ୍ତୁ ମୁଁ ସେମାନଙ୍କର ଶ୍ରେଣୀଭୁକ୍ତ ହେବାକୁ କାହିଁକି ଯିବି? ଆପଣ ମାତ୍ରାଧିକ ବିନୟୀ, ଲୋକେ ଆପଣଙ୍କୁ ଗୁରୁ ଭଳି ଦେଖନ୍ତି, ଖାଲି ନିଜକୁ ଗୁରୁ ଘୋଷଣା କଲେ ହେଲା। ଅଧ୍ୟାପକ ଚୁପ୍ ରହିଲେ। କିଛି ଦିନ ଅନ୍ତେ ଅଧ୍ୟାପକ ହିମାଳୟ ମୂଲକର ଗୋଟାଏ ଅପେକ୍ଷାକୃତ ଦୁର୍ଗମ ତୀର୍ଥକୁ ବାହାରିଲେ। ଇତିମଧ୍ୟରେ ଯୁବକ ଜଣକ ଏକ ମହାବିଦ୍ୟାଳୟରେ ଶିକ୍ଷକତା କରୁଥାନ୍ତି, ତେବେ ଛୁଟି ଥିବାରୁ ଅଧ୍ୟାପକଙ୍କ ସହ ସେ ବି ତୀର୍ଥକୁ ଗଲେ। ଫେରିଲା ବେଳକୁ ଥରେ ରାତିରେ ଦୁହିଁଙ୍କୁ ଗୋଟିଏ ଛୋଟିଆ ଚଟି ଘରେ ଆଶ୍ରୟ ନେବାକୁ ହେଲା। ଭୀଷଣ ଥଣ୍ଡା ରାତି, ଅଧ୍ୟାପକ ବଡ଼ କ୍ଳାନ୍ତ ହୋଇଥାନ୍ତି, ସେ ଶୀଘ୍ର ଶୋଇପଡ଼ିଲେ। ମଝି ରାତିରେ ସେ ଯୁବକଙ୍କୁ ଡାକି କହିଲେ, ବାପା, ବଡ଼ ଶୋଷ, ମୁନ୍ଦିଏ ପାଣି ଆଣିପାରିବ? କମ୍ବଳ ତଳେ କଡ଼ ଲେଉଟାଇ ଯୁବକ କହିଲେ, ଆଜ୍ଞା, ଚଟିଘର ମାଲିକ ଟିକେ ଦୂରରେ ରହେ, ଏଠି ଆଉ କେହି ନାହିଁ, ପାଣି କାହୁଁ ପାଇବି? ଚଟିଘର ପଛପଟେ କୂଅଟିଏ ଥିବାର ଓ ଦୌଡ଼ି ବନ୍ଧା ହୋଇ ବାଲ୍ତିଟିଏ ଥିବାର ମୁଁ ଦେଖିଛି। ଯୁବକ ଥରେ ମୁହଁ ଉପରୁ କମ୍ବଳ କାଢ଼ିଲେ, କିନ୍ତୁ ଭୟଙ୍କର ଥଣ୍ଡା ଯୋଗୁଁ ପୁଣି ମୁହଁ ଢାଙ୍କି ପକାଇଲେ ଓ କହିଲେ, ଆଜ୍ଞା, ଆପଣ ଖୁବ୍ ଥକି ଯାଇଛନ୍ତି, ତା ଉପରେ ରାତିରେ ଭୀଷଣ ଥଣ୍ଡା ପାଣି ପିଇଲେ ହୁଏତ ଆପଣଙ୍କୁ ଜ୍ୱର ହୋଇପାରେ, ସକାଳ ଯାଏଁ ଅପେକ୍ଷା କରିବା ଭଲ ହେବ। କିନ୍ତୁ ବାପା, ମୋତେ ବଡ଼ ଶୋଷ। ତେବେ ତ ଆପଣ ମୋଟେ ପାଣି ପିଇବା ଉଚିତ ନୁହେଁ, କାରଣ ଥରେ ପିଇବାକୁ ଆରମ୍ଭ କଲେ ଆହୁରି ଅଧିକ ପିଇବାକୁ ମନ ହେବ ଏବଂ ସେଥିରେ ଆପଣଙ୍କର ଅଧିକ ଅନିଷ୍ଟ ହେବ, ଯୁବକ କହିଲେ। ଏହାପରେ କଥାବାର୍ତ୍ତା ବନ୍ଦ ରହିଲା। ଯୁବକ ବିଛଣା ଛାଡ଼ିଲା ବେଳକୁ ସୂର୍ଯ୍ୟାଲୋକରେ ତୁଷାରାବୃତ ଶିଖର ଶ୍ରେଣୀ ଓ ଚଟିଘରର ପରିବେଶ ଉଦ୍ଭାସିତ। ଯୁବକ ଟିକେ ଗ୍ଲାନି ବୋଧ କରୁଥିଲେ, ସେ ଉଠିଯାଇ ଯଥାଶୀଘ୍ର କୂଅରୁ ପାଣି କାଢ଼ି ନେଇଆସିଲେ। ଅଧ୍ୟାପକ ସେତେବେଳକୁ ଉଠିସାରି ଧ୍ୟାନରେ ବସିବାକୁ ଚାହୁଁଥିଲେ। ଯୁବକ ତାଙ୍କ ପାଖକୁ ପାଣି ଧରି ଆସିବାର ଦେଖି ସେ ଅଳ୍ପ ହସିଲେ, କହିଲେ, ମୁଁ ମଧ୍ୟରାତ୍ରିରେ ହିଁ ଉଠିଯାଇ ପାଣି କାଢ଼ି ପିଇଲି, ମୋର ଆଉ ପାଣି ଲୋଡ଼ା ନାହିଁ, ତେବେ ମୁଁ କାହିଁକି ଗୁରୁ ହୋଇପାରିବି ନାହିଁ? ସେ ପ୍ରଶ୍ନର ଉତ୍ତର ତୁମେ ପାଇଲ ତ? ଯୁବକ ଥତମତ ହୋଇ କହିଲେ, ଆଜ୍ଞା, ମୁଁ ବୁଝିପାରୁନାହିଁ। ଅଧ୍ୟାପକ ବୁଝାଇଦେଲେ, ଶୁଣ, ମୋତେ ଶୋଷ କରୁଥିଲା, ମୁନ୍ଦିଏ ପାଣି ଆଣିଦେଇ ମୋ ଶୋଷ ନିବାରଣ କରିବା ପରିବର୍ତ୍ତେ ତୁମେ ନାନାଦି ଯୁକ୍ତି ଦ୍ୱାରା ତାହା ନ କରିବାକୁ ଚେଷ୍ଟା କଲ, ତମର ଭୁଲ ନୁହେଁ। ତମେ ଜାଣ ମୁଁ ତମରି ଭଳି ମାନସିକ ଜଗତର ମଣିଷଟାଏ, ଭୀଷଣ ଥଣ୍ଡା ହିଁ ତମର ସେତେବେଳେ ବାହାରକୁ ନ ଯିବାର କାରଣ। ସେ କାରଣ ଯଥାର୍ଥ, କିନ୍ତୁ ତମେ ଭାବିଲ
ତମ ଯୁକ୍ତି ହିଁ ଅସଲ କାରଣ ଭାବରେ ଚଳିଯିବ। ମୁଁ ଗୁରୁ ହେଲେ ତମେ ହିଁ ମୋର ପ୍ରଥମ ଶିଷ୍ୟ ହୋଇଥାନ୍ତ। ଯେଉଁ ଭାବି ଶିଷ୍ୟକୁ ମୁଁ ମୁନ୍ଦିଏ ପାଣିର ସନ୍ଧାନରେ ପଠାଇ ପାରିଲି ନାହିଁ, ତାକୁ ଭଗବାନଙ୍କ ସନ୍ଧାନରେ ପଠାଇଲେ ସେ ମୋର କଥା ଶୁଣିବ? ତାକୁ ସେମିତି କହିବାର ଅଧିକାର ମୋର ଅଛି କି? ଆମର ଆଦାନ ପ୍ରଦାନ ମାନସିକ ସ୍ତରରେ ସୀମାବଦ୍ଧ, ସେମିତି ରହିଥାଉ। କିନ୍ତୁ ଆଜ୍ଞା, ଆପଣ ଥରେ ଗୁରୁ ହୋଇଗଲେ ତେଣିକି ଜାଣେ, ତେଣିକି ଲୋକେ ମୋର ବୋଲ ମାନିବେ, କିନ୍ତୁ ସଂସ୍କାର ଯୋଗୁଁ ହିଁ ସେମାନେ ସେମିତି କରିବେ, ସ୍ୱତଃସ୍ଫୃତ ଭାବରେ ନୁହେଁ। ଯଦି କେହି ସ୍ୱତଃସ୍ଫୃତ ଭାବରେ କରିବ, ତେବେ ସେ ଗୁରୁ ପରମ୍ପରା ପ୍ରତି ଶ୍ରଦ୍ଧା ଯୋଗୁଁ ତାହା କରିବ, ମୋ ପ୍ରତି ଶ୍ରଦ୍ଧା ଯୋଗୁଁ ନୁହେଁ, କାରଣ ମୁଁ ଉପଲବ୍ଧ ଆତ୍ମା ନୁହେଁ। ଅଧ୍ୟାପକ ଧ୍ୟାନ ପାଇଁ ନୟନ ମୁଦ୍ରିତ କଲେ।